ଆସିଲେ ଏହା ସହିତ ଅନେକ ସମସ୍ୟା ନେଇ ଆସିଥାଏ। ଏହି ସମୟରେ ଅନେକ ଲୋକ ଥଣ୍ଡା, କାଶ ଏବଂ ଜ୍ୱରରେ ପୀଡ଼ିତ ହୁଅନ୍ତି। କେବଳ ଏତିକି ନୁହେଁ, ଶୀତ ଋତୁରେ ଆଉ ଏକ ସମସ୍ୟା ମଧ୍ୟ ଅଛି, ଯାହା ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟକୁ ମଧ୍ୟ ଖରାପ କରିଦେଇଥାଏ। ଏହା ପ୍ରାୟ ସାଧାରଣ ଆଉ ଏହି ସମସ୍ୟାଟି ହେଲା ଓଠ ଫାଟିବା। ଶୀତ ଋତୁ ଆସିଲେ ଓଠ ଫାଟିବା ଆରମ୍ଭ ହୁଏ। ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି ଶୀତ ଆରମ୍ଭରେ ବହୁଥିବା ଶୀତଳ ପବନ। ଏ ଶୀତଳ ପବନ କେବଳ ଚର୍ମକୁ ଶୁଷ୍କ କରେ ନାହିଁ, ବରଂ ଏହାକୁ କଳା ମଧ୍ୟ କରିଥାଏ। ଏହି କାରଣରୁ ଓଠ ଫାଟିବା ଆରମ୍ଭ ହୁଏ। ଧୀରେ ଧୀରେ ଯନ୍ତ୍ରଣା ହେବା ଏବଂ ରକ୍ତସ୍ରାବ ମଧ୍ୟ ଦେଖାଯିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ଏହାର ବିଶେଷ ଯତ୍ନ ନେବା ମଧ୍ୟ ଜରୁରୀ ହୋଇପଡ଼େ। ଆସନ୍ତୁ ଜାଣିବା ଓଠ ଫଟାରୁ ମୁକ୍ତି ପାଇବା ପାଇଁ ପାଞ୍ଚଟି ଘରୋଇ ଉପଚାର। ନଡ଼ିଆ ତେଲ। ପ୍ରତିଦିନ ଓଠରେ 2ରୁ 3 ଥର ନଡ଼ିଆ ତେଲ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଲଗାଇ ଶୁଅନ୍ତୁ। ଏହା କରିବା ଦ୍ୱାରା ଓଠ ଫାଟିବା ସମସ୍ୟା ଦୂର ହେବ, ତା ସହ ଚର୍ମ ମଧ୍ୟ ନରମ ହୋଇଯିବ। ବାଦାମ ତେଲ। ଶୀତଦିନେ ଓଠଫଟା ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାଦାମ ତେଲ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଓଠରେ ବାଦାମ ତେଲ ଲଗାନ୍ତୁ ଏବଂ ଓଠକୁ 5 ମିନିଟ୍ ପାଇଁ ଆଙ୍ଗୁଳିରେ ମାଲିସ କରନ୍ତୁ। ଏହାଦ୍ୱାରା ଓଠର ଚର୍ମ କୋମଳ ହୋଇଯିବ ଏବଂ ଓଠର ରଙ୍ଗ ମଧ୍ୟ ଗୋଲାପୀ ହୋଇଯିବ। ମହୁ। ମହୁକୁ ଓଠଫଟା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଓଠ ପାଇଁ ମହୁ ଏକ ବହୁତ ଭଲ ମଶ୍ଚରାଇଜର। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ରହିଛି। ଏହା ଶୁଖିଲା ଏବଂ ଫାଟିଯାଇଥିବା ଓଠକୁ ଆରାମ ପ୍ରଦାନ କରିଥାଏ। ଏହା ଓଠରେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ହ୍ରାସ କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ଓଠର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ହଳଦୀ। ଯଦି ଆପଣଙ୍କର ଓଠ ଅଧିକ ଫାଟୁଥାଏ, ଏଥିରୁ ରକ୍ତସ୍ରାବ ଆରମ୍ଭ ହୁଏ, ତେବେ 4 ଚାମଚ କ୍ଷୀରରେ 2 ଚିମୁଟା ହଳଦୀ ମିଶାଇ ଓଠରେ ଲଗାନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହା କରନ୍ତୁ। ଖୁବ୍ ଶୀଘ୍ର ଏହି ସମସ୍ୟାରୁ ଆରାମ ମିଳିବ। କ୍ରିମ୍। ଓଠ ଫଟାରୁ ମୁକ୍ତି ପାଇବା ପାଇଁ କ୍ରିମ୍ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। କ୍ରିମ୍କୁ ଓଠରେ ଲଗାଇ 2 ମିନିଟ୍ ପାଇଁ ମସାଜ କରିବାକୁ ପଡ଼ିବ। ଶୋଇବା ପୂର୍ବରୁ ନିୟମିତ ଭାବେ କ୍ରିମ୍ ଲଗାଇଲେ ଓଠର ଶୁଷ୍କତା ଦୂର ହୋଇଥାଏ। ଯଦି ଆପଣ ଏହି ପ୍ରକ୍ରିୟାକୁ ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣଙ୍କ ଓଠ ଗୋଲାପୀ ହୋଇଯିବ ଏବଂ ଆପଣ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇବେ।